ପନିରର ଲୁକ୍ଟା ଦେଖି ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଭଲ ଲାଗିଲା ପନିର? ପନିର ବହୁତ ସଫ୍ଟ ହେଇଛି, ଆଉ ଏଇଟା ହୋମମେଡ୍ ପନିରଟା, ହୋମମେଡ୍ ଗ୍ରେଭିଟା ବହୁତ ଟେଷ୍ଟି ହେଇଛି। ମୋତେ ଲାଗୁଛି ମାନେ ଭେଜ୍ ମାନେ ବହୁତ ଟେଷ୍ଟି ହେଇଛି। ହଉ ତ ଏନ୍ଜୟ ୟୁର ଲଞ୍ଚ, ତୁମେ ବି ଆସ। ତ ଗୋଲକ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ମୋତେ ବି ସ୍ମେଲରୁ ଆଉ ମୁଁ ବି ରହିପାରୁନି, ଫଟାଫଟ ମୁଁ ବି ବସିଯାଏ, ମୋ ଲଞ୍ଚ ସାରିଦିଏ। ଆଉ ଯେଉଁ ଟାଇମ୍ରେ ଆମେ ଖାଉଛୁ ସେଇ ଟାଇମ୍ରେ ମୋ ରେସିପିଟା ତାହେଲେ ଦେଖିନିଅ। ପନିର ବନାଇବା ପାଇଁ ଯାହା ଯାହା ବି ଦରକାର ମୁଁ ସବୁ ଅଲରେଡ଼ି ରେଡ଼ି କରିନେଇଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ରେ ବନେଇବି। ଏଠି ଖାଲି ଟମାଟୋ, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଂ କରିନେଇଛି, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଗ୍ରାଇଣ୍ଡିଂ କରିନେଇଛି, ଆଉ ପା ଶୁଖିଲା ମସଲାରେ ଏଠି ଅଳିଚ ଦୁଇଟାକୁ ପୁରା ଛେଞ୍ଚି ନେଇଛି, କାରଣ ମଞ୍ଜି ଗୁଡ଼ା ପାଟିରେ ଆସିଲେ ଜମା ବି ଭଲ ଲାଗେନି। ଆଉ ଗୋଟେ ଡାଲଚିନି ନେଇଛି, ଶୁଖିଲା ଲଙ୍କା, ଜିରା। ଆଉ ପନିର, ଏଇଟା ହୋମମେଡ୍ ପନିରଟା ଫ୍ରିଜ୍ରେ ଥିଲା ସେଇଥିପାଇଁ ଏଇଟାକୁ ଗରମ ପାଣିରେ ଟିକିଏ ଭିଜେଇ ଦେଇଛି କି ନରମ ହେଇଯିବ, ବାସ୍ ଏତିକି ଜିନିଷରେ ଖତମ ପନିର। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ପାଇଁ ଅଲରେଡ଼ି ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିନେଇଛି, ଏବେ ସବୁ ଶୁଖିଲା ମସଲା ଏବେ ପକାଇଦେବି, ବାସ୍ ଏବେ ସେଥିରେ ଟମାଟୋ ସସ୍, ସେଥିରେ ପିଆଜ ପେଷ୍ଟ, ଟମାଟୋ ପେଷ୍ଟ ଆଉ ଟିକିଏ ଅଦା ରସୁଣ ସବୁ ଏକା ସାଥିରେ ପକାଇଦେବି, ଆଉ ଏଟାକୁ ଟିକିଏ କଷିଦେବି, ମସଲାକୁ ଟିକିଏ କଷିବି, ଏକାସାଥିରେ ପକାଇକି କିଛି ଟାଇମ୍ ଏଟାକୁ ଭାଜିବି ଟିକିଏ, ଯେମିତି ମସଲାରୁ ତେଲ ପୁରା ବାହାରିଯିବ ଆଉ ମସଲା ଆମର ପୁରା ହେଇଯିବ। ମୋର ମସଲା ପୁରା ହେଇଯାଇଛି, ଏବେ ମସଲାରୁ ନେଇ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଏବେ ସେଥିରେ ଟିକିଏ ହଳଦୀ ପାଉଡ଼ର, ଟିକିଏ ଲଙ୍କା ପାଉଡ଼ର ଆଉ ଟିକିଏ କସୁରୀ ମେଥି ପତ୍ରକୁ ଦେବି, ଶୁଖିଲା ମସଲା ଦେଲା ପରେ ଟିକିଏ ପାଣି ଦେଇଦେବି, ଯାହାକି ଶୁଖିଲା ମସଲା ଗୁଡ଼ା ଭଲସେ ପୁରା ଭାଜି ହେଇଯିବ, ବେଶୀ ଟାଇମ୍ ଲାଗିବନି, ତେଲ ବାହାରିଲା ଯାଏଁ ୱେଟ୍ କରିବି ପୁଣି ଆଉ ଥରେ। ବାସ୍ ଗ୍ରେଭି ହେଇଗଲା ରେଡ଼ି, ଏବେ ସେଥିରେ ଲୁଣ ପକାଇବି ଟେଷ୍ଟ ଅନୁସାରେ, ପୁରା ତେଲ ଛାଡ଼ି ଦେଇଛି ଆଉ ପୁରା ରେଡ଼ି ହେଇଗଲା ଆମ ଗ୍ରେଭି। ଏଇଠି ମୁଁ ଗରମ ପାଣିରେ ଟିକିଏ 4 ଚାମଚ ଅମୁଲ ପକାଇକି ଫେଣ୍ଟି ନେଇଛି, ଏଇଟାକୁ ଏବେ ଏଇଠି ପକାଇବି, ଅମୁଲ କ୍ଷୀରଟା ଏଇଟା। ଲୁକ୍ଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଭଳିଆ ଦେଖାହେଉଛି ପୁରା, ବାସ୍ ଏଇଟାକୁ ଗ୍ରେଭିଟା ଗୋଟେ ଫୁଟେଇବା, ଏବେ ପନିରକୁ ଏବେ ପକାଇବାନି ଖାଲି ଗ୍ରେଭିକୁ ଏବେ ଫୁଟେଇବା, ଗ୍ରେଭି ପୁରା ଫୁଟିଯାଇଛି ପାଣିଟା। ଏବେ ଯେଉଁ ପନିରକୁ ଗରମ ପାଣିରେ ଭିଜେଇକି ରଖିଥିଲି ତା ପାଣିଟାକୁ ବାହାର କରିଦେଇକି ସେଇ ପନିରଟାକୁ ଏବେ ପକାଇଦେବା ଗ୍ରେଭିରେ, ବହୁତ କମ୍ ଜିନିଷରେ ପନିର ରେସିପିଟା ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହୁଏ, ବାସ୍ ଏଇଟାକୁ ମାତ୍ର ଗୋଟେ ମିନିଟ୍ ହିଁ ଫୁଟେଇବା, ପନିରକୁ ବେଶୀ ଫୁଟେଇଲେ ଭଲ ଲାଗିବନି ତରକାରୀରେ, ବାସ୍ ଗୋଟେ ମିନିଟ୍ ହିଁ ଫୁଟେଇବା। ତ ମୋ ପନିର ତରକାରୀ ହେଇଗଲା ପୁରା ଡନ୍, ଏବେ ଏଟାକୁ ବାସ୍ ବାହାର କରିଦେବି। ତ ମୋ ପନିର ତରକାରୀ ହେଇଗଲା ପୁରା ରେଡ଼ି, ଏବେ ଉପରେ ଖାଲି ଭଜା କାଜୁ, ବାସ୍ ଡନ୍। ଡାଲିଂ, ଆଜି ଲଞ୍ଚରେ କ'ଣ ହେଉଛି? ଏ ମୁଁ ଲଗାଉଛି ତଡ଼କା ଡାଲି ପାଇଁ, ଏ ଡାଲି ପାଇଁ ଅଲରେଡ଼ି ତଡ଼କା ଲଗାଉଛି ଏଇଟା। ଏଠି ହେଇଛି ଡାଲ ଫ୍ରାଏ ହେଇଛି ଆଜି ଲଞ୍ଚରେ, ଏଠି ପନିର ହେଇଛି, ଏଠି ମୁଁ ପାମ୍ପଡ଼ ବି କରିନେଇଛି, ଆଉ ଏଠି ସାଲାଡ଼ ପାଇଁ କଟ୍ କରିନେଇଛି, ଆଉ ଏଠି ଜିରା ରାଇସ୍ ହେଇଛି, ବାସ୍ ଆଜିର ମେନୁ ଏତିକି ହେଇଛି ଲଞ୍ଚରେ। ଲଞ୍ଚ ପୁରା ରେଡ଼ି ହେଇଛି, ଖାଇବା ଲଗେଇ ନେବେ? ହୁଁ ଲଗେଇ ଦିଅ, ଭୋକ ଲାଗିଲାଣି, ଆଉ ସେଣ୍ଟା ଶୁଙ୍ଗିକି ଆହୁରି ଭୋକ ପଡ଼ିଯାଉଛି। ହଁ ଚାଲ ଡାଇନିଂ ଟେବୁଲକୁ ଯାଅ। ଭଲ ଲାଗିଲା ପନିର? ପନିର ବହୁତ ସଫ୍ଟ ହେଇଛି, ଆଉ ଏଇଟା ହୋମମେଡ଼ ପନିରଟା, ଗ୍ରେଭିଟା ବହୁତ ଟେଷ୍ଟି ହେଇଛି, ମୋତେ ଲାଗୁଛି ମାନେ ଭେଜ୍ ମାନେ ବହୁତ ଟେଷ୍ଟି ହେଇଛି। ହଉ ତ ଏନ୍ଜୟ ୟୁର ଲଞ୍ଚ, ତୁମେ ବି ଆସ।
तुम्हें तो कहल पनीर केमती है एवं मुझे ट्राए कर गोटे है आज सतरे पनीरटा टे एक्सट्रा टेस्ट हो सब दिन तो भल हुए आज टे एक्सट्रा टेस्ट हो मत विश्वास हो रांची बोल खाली लुकटा रेस्टोरेंट रे टेस्ट पूरा रेस्टोरेंट स्टाइल रही तो आम तेज लेट करवानी लंच रजा नवा तो आमर खिया सरला एवं शोवा टाइम रेसिपी को ट्राए निहाती करी एमती कंचा पनीर को अमूल पके थे तो रोसे करते खाए आमती लगे निहाती कमेंट कर जनइबे तो जदि मो रेसीपी भल लगला तेज लाइक सेयार कमेंट तो निहाती करेंगे साथ सब्सक्राइब भी करेंगे कहीं आपणकर गोटे सब्सक्राइब मतलब बहुत एनकरेज कर तो टाटा हैप्पी एंड स्टे सेफ।